ଆଜ୍ଞା ଜୟ ଜଗନ୍ନାଥ। ଆଉ ଅଳ୍ପ କିଛି ଦିନ ପରେ ଆଜ୍ଞା ବିଘ୍ନ ବିନାଶକଙ୍କର ପୂଜା, ପ୍ରାୟ 2-3 ଦିନ ରହିଲା। ତ ଆପଣମାନେ ଦେଖିପାରୁଛନ୍ତି ମୂର୍ତ୍ତି କାମ ପୁରା ଅନ୍ତିମ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ କାରିଗରର ହସ୍ତ ତୁଳି ସ୍ପର୍ଶରେ ବିଘ୍ନ ବିନାଶକ ଆଜି ଆପଣଙ୍କ ଆଗରେ ପୁରା ଛଟକୁଛନ୍ତି। ଆଉ 2-3 ଦିନ ପରେ ପୁଣି ଜୀବନ୍ୟାସ ପାଇଁ ଧରା ପୃଷ୍ଠକୁ ଅବତରଣ କରିବେ। ତ ଆପଣମାନଙ୍କ ଅନୁରୋଧ କ୍ରମେ ଆଉ ଏଠାକାର ଯୋଉ ସ୍ଥାନୀୟ କଳାକାର ଭାଇମାନଙ୍କର ଅନୁରୋଧ କ୍ରମେ ଆମେ ପୁଣି ଥରେ ଆସି ସେଇ କୁଦିଆରୀ ସ୍ଥିତ ସୁକାନ୍ତ ଆର୍ଟରେ ଆଜି ପହଞ୍ଚିଛୁ। ବର୍ତ୍ତମାନ ସବୁବେଳେ ପ୍ରାୟତଃ ସବୁ ବର୍ଷ ଆମର ଭିଡ଼ିଓ ପଡ଼େ, କିନ୍ତୁ ଏ ବର୍ଷ ଆମେ ଦିନବେଳା ଛାଡ଼ିକି ରାତିବେଳା ଆସିଛୁ କି ଆପଣମାନଙ୍କୁ ଦେଖେଇ ପାରିବୁ ଯେ ଏଇ ଯୋଉ ମୂର୍ତ୍ତି ସବୁ ଯୋଉ ତିଆରି ହେଇଛି କେମିତି ଗ୍ଲେଜିଂ ଲାଗୁଛି। ତ ଆମ କ୍ୟାମେରା ଭାଇମାନଙ୍କୁ ଅନୁରୋଧ କରିବି ଆପଣମାନେ ସବୁ ମୂର୍ତ୍ତିକୁ ଟିକେ ଫୋକସ୍ କରି ଦେଖେଇବେ। ନିଶ୍ଚୟ ବଢିଆ ବଢିଆ ମୂର୍ତ୍ତି ସବୁ ହେଇଛି। ତ ପ୍ରାୟ 7 ଫୁଟ ହାଇଟ୍ରୁ ସବୁ ଅଧିକା, ପାଖାପାଖି 18 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ହେଇଛି। ଏଠି ଶିବଙ୍କର ଗୋଟେ ପଛପଟେ ଥାଇକି କୋଟିଂ ଡିଜାଇନ୍ ରହିଛି, ପ୍ରାୟତଃ ବମ୍ବେ ଢାଞ୍ଚାରେ ତିଆରି ହେଇଛି ସବୁ ମୂର୍ତ୍ତି। ଆଉ ଏପଟ ପୁରୀର ଆମର କେତେଟା 2-4 ମୂର୍ତ୍ତି ଜଟଣୀରୁ ଯାଉଛି, ପୁରା ଗର୍ଜିୟସ୍ ହେଇଛି। ମ୍ୟାକ୍ସିମମ୍ ଅଧିକ ମୂର୍ତ୍ତି ପୁରା ଆଖି ଜଳସିଲା ପରି ହେଇଛି, ଆପଣମାନେ ଦେଖିପାରିବେ। 5,000 ଟଙ୍କାରୁ ସ୍ଟାର୍ଟିଂ କରି ଅପ୍ ଟୁ 50,000 ପର୍ଯ୍ୟନ୍ତ ମୂର୍ତ୍ତି ମଧ୍ୟ ଆଭେଲେବୁଲ୍ ଅଛି। ଆପଣଙ୍କର ଚାହିଦା ଅନୁସାରେ ଯେଉଁ ଟାଇପ୍ର ଆପଣମାନେ ଚାହାନ୍ତି ସେଇ ଟାଇପ୍ର ଆସି ଦୀର୍ଘ 4-6 ମାସ ଆଗରୁ ଅର୍ଡ଼ର ଦେଲେ ଭାଇମାନେ ଆମର ଏଇଠି ପୁରା ତାକୁ ଫ୍ଲୁଏଣ୍ଟଲି ତିଆରି କରିଥାନ୍ତି। ତ ଏ ବର୍ଷ ତାଙ୍କର ଯିଏ ବଙ୍ଗାଳୀ କାରିଗର ଦାଦା ଥିଲେ ସେ ଆସିପାରୁନାହାନ୍ତି, ତଥାପି 2 ଜଣ ଭାଇ ଓ ତାଙ୍କ ବାବା ମିଶିକି ଏ ବର୍ଷ କରିଛନ୍ତି ମୂର୍ତ୍ତି। ପାଖାପାଖି 60ରୁ ଅତ୍ୟଧିକ ମୂର୍ତ୍ତି ଆଉ ପୁରା ଅତ୍ୟଧିକ ହାଇଟ୍ର ଆଜ୍ଞା ଏ ବର୍ଷ ସେମାନେ କରିଛନ୍ତି ଲାଗି ପଡ଼ି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କିଭଳି ଭାବରେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଖି ଝଲସିଲା ପରି ହୋଇଛି। ଯେତେବେଳେ ଆସି ଫାର୍ଷ୍ଟ ପହଞ୍ଚିଲି ସବୁଠୁ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ଥିଙ୍ଗ ଥିଲା ମୂର୍ତ୍ତିର ହାଇଟ୍କୁ ଯେଉଁ ଗ୍ଲେଜିଂ କଲର୍ ଗୁଡ଼ା ଆସୁଛି, ତ ସେଥିରେ ସବୁଠୁ ବେଶୀ ଆଟ୍ରାକ୍ସନ୍ ପଏଣ୍ଟ ଥିଲା ଗ୍ଲେଜିଂ କଲର୍, ଯେଉଁ ସବୁ ବସ୍ତ୍ର ବିଘ୍ନ ବିନାଶକ ପରିଧାନ କରୁଛନ୍ତି, ତତ୍ ସହିତ ମୁକୁଟ ସବୁ, ଯେଉଁ ମୁକୁଟ ମାନେ ପୁରା ଆଖି ଝଲସିଲା ଭଳି ଦେଖାଯାଉଛି, ତ ଯେଉଁଟାକି ବହୁତ ବଢ଼ିଆ ମାନୁଛି ବି ସବୁ ଜିନିଷକୁ। ଆଉ ଯେତେ ଆମର ବିଘ୍ନ ବିନାଶଙ୍କର ମୂର୍ତ୍ତି ଏଇଠି ଆପଣମାନେ ଦେଖିପାରୁଥିବେ ସବୁର ମୁହଁର ଢାଞ୍ଚା ଅଲଗା ଅଲଗା ଡିଜାଇନ୍ ରହିଛି, କେଉଁଠି ଠାକୁରଙ୍କ ମୂର୍ତ୍ତି ଟିକେ ମୁଣ୍ଡ ଟିକେ ଢଳିକି ରହିଲା ବେଳେ ହେଇଥିଲା ବେଳେ, ଆଉ କେଉଁଠି ଷ୍ଟ୍ରେଟ୍ ଅଛି, କେଉଁଠି ଠାକୁର କ୍ୟୁଟ୍ ଲାଗୁଛନ୍ତି, କେଉଁଠି ଟିକେ ରାଗି ଅଛନ୍ତି। ତ ଏଇଭଳି ନିଶ୍ଚୟ ଭାବରେ ସମସ୍ତ ପ୍ରକାର ମୂର୍ତ୍ତି ଏଠି ପ୍ରାୟ ଆଖି ଝଲସିଲା ଭଳି ଦେଖାଯାଉଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ଯଦି ବି ଆଗକୁ ଯୋଉ ପାର୍ବଣ ଋତୁ ଆସୁଛି ସେଥିପାଇଁ ଆପଣମାନେ ମୂର୍ତ୍ତି ବରାଦ ଦେବାକୁ ଚାହୁଁଥିବେ, ତ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ ବକ୍ସରେ ବି ନମ୍ବର ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରି ଆସିପାରିବେ। ପ୍ରାୟତଃ 5,000 ଟଙ୍କାରୁ ମୂର୍ତ୍ତି ଷ୍ଟାର୍ଟିଂ ପ୍ରାଇସ୍ ରହୁଛି, ନିଶ୍ଚୟ ଦେଖିପାରିବେ। ଆପଣଙ୍କର ଯୋଉ ଯିଏ ଯେମିତି ପ୍ରକାର ଇଚ୍ଛା, ଯୋଉ ପ୍ରକାର ବି ଇଚ୍ଛା, ଯେମିତି ଡିଜାଇନ ସେମିତି ଡିଜାଇନ୍ କଲେ ତ ସେ ଟାଇପ୍ର ମୂର୍ତ୍ତି ମିଳିପାରିବ। ପ୍ରାୟତଃ 3-3.5 ଫୁଟ ମୂର୍ତ୍ତି ଆରମ୍ଭ କରି 18-19 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି ସବୁ ରହୁଛି, ତ ଆଖି ଝଲସିଲା ଭଳି ମୂର୍ତ୍ତି ଆଜ୍ଞା ବହୁତ ବଢିଆ ଲାଗୁଛି। ଜଟଣୀରେ ପ୍ରାୟ ଆମର ମୂର୍ତ୍ତି ତିଆରି ସ୍ପଟ୍ କହିଲେ କୁଦିଆରୀକୁ ହିଁ ବୁଝାଏ। କୁଦିଆରୀ ଗ୍ରାମରୁ ହିଁ ବହୁ ପୁରାତନ କାଳରୁ ବଙ୍ଗାଳୀ କାରିଗର ମାନେ ଓଡ଼ିଆ କାରିଗର ମାନେ ନିଜର ପରିଶ୍ରମ ବହୁଳ ପରିଶ୍ରମ ଦେଇ ଏଇସବୁ ମୂର୍ତ୍ତି ବନେଇଛନ୍ତି। ଆଜିର ତାର ଉଦାହରଣ ସ୍ୱରୂପ ଏଇଠି ଆପଣମାନଙ୍କ ଆଗରେ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଆକର୍ଷଣୀୟ ଉଚ୍ଚତମ ଏବଂ ଅତି ସୁନ୍ଦର ମୂର୍ତ୍ତି ସବୁ ଆପଣମାନେ ନିଶ୍ଚୟ ଆମ କ୍ୟାମେରା ଲେନ୍ସରେ ଆପଣମାନେ ଦେଖିପାରୁଥିବେ। ଷ୍ଟାର୍ଟିଂ ପ୍ରାଇସ୍ 5,000 ଟଙ୍କାରୁ ଅପ୍ ଟୁ 50,000 ପର୍ଯ୍ୟନ୍ତ ରଖାଯାଇଛି। ଆଉ ଆମର ପୁରାତନ ସଂସ୍କୃତି ପରମ୍ପରା ଆଧାର ଅନୁସାରେ ମୂର୍ତ୍ତିର ଡିଜାଇନ୍ ମାନ କରାଯାଇଛି, ତଥାପି ବମ୍ବେର ମୂର୍ତ୍ତି ଢାଞ୍ଚା କିଛି ମାତ୍ରାରେ ମିଶୁଛି, ତ ବହୁତ ବଢିଆ ଲାଗୁଛି। ଭାରତର ମୁମ୍ବାଇ ପ୍ରସିଦ୍ଧ ଶ୍ରୀ ବିଘ୍ନରାଜ ଗଣେଶ ପୂଜା ଅନୁସାରେ ବର୍ତ୍ତମାନ ଆମର ଜଟଣୀ
ଗଣେଶ ପୂଜା ଫେମସ। ଆଉ ଜଟଣୀ ଗଣେଶ ପୂଜାରେ ଆପଣମାନେ କୁଦିଆରୀ ଦୁକାନ୍ତ ଆର୍ଟସ ହସ୍ତନିର୍ମିତ ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ ନିଶ୍ଚୟ। ଆଖି ଝଲସିଲା ଭଳି ମୂର୍ତ୍ତି ହୋଇଅଛି। ବର୍ତ୍ତମାନ ଆପଣମାନେ ଆମ କ୍ୟାମେରା ଲେନ୍ସରେ ଦେଖିପାରୁଛନ୍ତି ଏହି ମୂର୍ତ୍ତିଟି ପୁରୀ ଷ୍ଟେସନ ବଜାରକୁ ଯାଉଛି। ପ୍ରାୟ ଉଚ୍ଚତା 18 ଫୁଟରୁ ଅତ୍ୟଧିକ ଧରି ହୋଇଅଛି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଏହି ମୂର୍ତ୍ତିର ହାଇଟ୍ଟି 18 ଫୁଟରୁ ଅତ୍ୟଧିକ ହୋଇଛି, ଯାହାକି ଏକ ସୁନ୍ଦର ଏବଂ ମନମୁଗ୍ଧକର ହୋଇଅଛି। ଏହି ମୂର୍ତ୍ତିଟି ପୁରୀ ସ୍ଥିତ ଷ୍ଟେସନ ବଜାରକୁ ଯାଉଅଛି। ପ୍ରାୟତଃ କଳାକାରଙ୍କର ଅନୁସାରେ ଏଥିରେ ପ୍ରାୟ 250ରୁ 300 ନଡ଼ା ଲାଗିଛି ଏବଂ କଠିନ ପରିଶ୍ରମ ସହିତ ଏହି କାର୍ଯ୍ୟଟି କରାଯାଇଛି। ନିଶ୍ଚୟ ତାଣ୍ଟିଆ ଟୋପେ ଷ୍ଟାଇଲ ଏବଂ କେତେଟା ପୌରାଣିକ ଡିଜାଇନ ଷ୍ଟାଇଲରେ ସବୁ ମୂର୍ତ୍ତିମାନେ ନିର୍ମାଣ କରାଯାଇଛି। ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟରେ ମୂର୍ତ୍ତି କାରୁକାର୍ଯ୍ୟ ଚାଲୁଅଛି ଏବଂ ମୂର୍ତ୍ତି କଳାକାରମାନେ ନିଜର ତୁଳି ସ୍ପର୍ଶ ଶେଷ ସ୍ପର୍ଶ ଦେଉଛନ୍ତି। ବର୍ତ୍ତମାନ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ଏବଂ କାରିଗର ନିଜର ତୁଳିର ଶେଷ ସ୍ପର୍ଶ ଦେବାରେ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ବର୍ତ୍ତମାନ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ଅଛି ଓ କାରିଗର ନିଜର ଶେଷ କାରୁକାର୍ଯ୍ୟ ସେଥିରେ ଦେଉଅଛନ୍ତି। ଆପଣମାନେ ବିଘ୍ନ ବିନାଶଙ୍କର ମୂର୍ତ୍ତି ନିର୍ମାଣ ଦେଖୁଥିଲେ। ବର୍ତ୍ତମାନ ଆମ ସାଇଡ଼ରେ ଯେଉଁ ସବୁ ମୂର୍ତ୍ତି ନିର୍ମାଣ ଚାଲିଛି ଲକ୍ଷ୍ମୀ ଏବଂ ସରସ୍ୱତୀଙ୍କର, ଯେଉଁଠି ନିଜେ ସୁକାନ୍ତ ଆର୍ଟସର ଓନର ସୁକାନ୍ତ ମଉସା ବର୍ତ୍ତମାନ ମୂର୍ତ୍ତି ନିର୍ମାଣ ଏବଂ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି। ଆଉ 2-4ଟି ଦିନ ରହିଲା ଗଣେଶ ପୂଜା, ତ ବର୍ତ୍ତମାନ ପୁରା ପ୍ରେସରରେ ରହିକି ସମସ୍ତେ କାମ କରୁଛନ୍ତି। ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଯିବେ ସେଠି ଦେଖିବେ ଏଇ ସମୟଟା ଡିଫିକଲ୍ଟ ଟାଇମ୍ ବହୁତ ରୁହେ, କାରଣ ମ୍ୟାକ୍ସିମମ୍ ଲୋକ ଆସନ୍ତି ଗହଳି ଟାଇମ୍, ମୂର୍ତ୍ତି ସରିଲା କି ନ ସରିଲା ସମସ୍ତେ ବ୍ୟସ୍ତ ଥାନ୍ତି, କିନ୍ତୁ ମୂର୍ତ୍ତି କାରିଗର ରାତି ଅନିଦ୍ରା ହୋଇ ସେ ତାର ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଥାଏ, ଯେଉଁଟାକି ବହୁତ ଟଫ୍ ଟାଇମ୍। ଆଉ ଏଇ ଟାଇମ୍ରେ ତାକୁ ରେଷ୍ଟ ବି ନଥାଏ, ସେ ତାର ମନ ପ୍ରାଣ ଲଗ୍ନ ଦେଇ ପୁରା ରାତି ଅନିଦ୍ରା ହୋଇ ମୂର୍ତ୍ତିକୁ ପୁରା ଫାଇନାଲ୍ ଟଚ୍ ଦେଉଥାଏ। ତ ଏଇ ମୂର୍ତ୍ତିଟି ନିଶ୍ଚୟ ଦେଖିବାକୁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ ବର୍ତ୍ତମାନ ଗୋଟେ ସବୁଠୁ ବଢ଼ିଆ ଡିଜାଇନ୍ କ୍ୟୁଟ୍ସା ଲୁକ୍ ଆମ ବିଘ୍ନ ବିନାଶ ଗଣପତି ମହାରାଜଙ୍କର, ଯେଉଁଠି କି ଗୋଲ୍ଡେନ୍ ୱିଥ୍ ଶାଗୁଆ କଲର୍ ଲଗାଯାଇଛି। ଠାକୁରଙ୍କର ମୂର୍ତ୍ତି ଅତ୍ୟନ୍ତ ମନଲୋଭା ହୋଇଛି, ମାନେ ଦେଖୁ ଦେଖୁ ଗୋଟେ ଭକ୍ତଟେ ଭକ୍ତିରେ ବିଭୋର ହୋଇଉଠିବ, ବହୁତ ସୁନ୍ଦର। ଆର ବର୍ଷ ତ ଆପଣମାନେ ଦେଖିଥିବେ ଗୋପବନ୍ଧୁ ବଜାର ଜଟଣୀର ପ୍ରମୁଖ ବାଣିଜ୍ୟିକ ଛକ ଭାବରେ ପରିଚିତ, ତ ସେଇ ବଜାରର ମୂର୍ତ୍ତି ଯେଭଳି ଭାବେ ବଡି ତାଙ୍କର ଅଲଗା କଲର୍ ଥିଲା କିନ୍ତୁ ଫେସ୍ଟା ଗୋଟେ ଅଲଗା କଲର୍ ହେଇଥିଲା, ସେଇଭଳି ଭାବେ ଏକାନ୍ତ ବହୁତ ବଢ଼ିଆ ମୂର୍ତ୍ତିଟେ ତିଆରି ହେଇଛି, ଯେଉଁଠି ଠାକୁରଙ୍କର ଶରୀରର ବର୍ଣ୍ଣ ଆଉ ମସ୍ତକର ବର୍ଣ୍ଣ ସମ୍ପୂର୍ଣ୍ଣ ଡିଫରେଣ୍ଟ। କିନ୍ତୁ ଗଣପତି ଗଣପର୍ବ ଜଟଣୀର ଗଣପର୍ବ ଗଣେଶ ପୂଜା ଆଉ ମାତ୍ର 2-4 ଦିନ ରହିଥିବା ବେଳେ ଆମେ ଆସି ଆଜି ପହଞ୍ଚିଥିଲୁ କୁଦିଆରୀ ସ୍ଥିତ ସୁକାନ୍ତ ଆର୍ଟସ ମୂର୍ତ୍ତି କାରିଗରଙ୍କ ପାଖରେ, ଯେଉଁଠିକି ଆପଣଙ୍କର ମୂର୍ତ୍ତି ସବୁ ଆମେ ବି ଫାଷ୍ଟ ଆମ ପୂର୍ବ ବ୍ଲଗରେ ଦେଖେଇଥିଲୁ। ବର୍ତ୍ତମାନ କେତେ ଜଣ ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟ କ୍ରମେ ପୁଣି ଭାଇଙ୍କର ରିକ୍ୱେଷ୍ଟ କ୍ରମେ ଆମେ ବର୍ତ୍ତମାନ କଲରିଂ ହେଲା ପରେ ଆସିଛୁ ଆଜି ରାତ୍ରି ସମୟରେ ଦେଖିବାକୁ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ନିଶ୍ଚୟ ଆମ ଭିଡ଼ିଓ ସବୁ ବି କରିଥିଲୁ, ଦେଖିଲି କି ପୁରା ଫ୍ଲୁଏଣ୍ଟ ଭାବେ ନିଖୁଣ ଭାବରେ କାରୁକାର୍ଯ୍ୟ ହୋଇଛି। ତ ଭାଇ କ'ଣ କହିବେ, ଅନ୍ତିମ ପର୍ଯ୍ୟାୟରେ କାର୍ଯ୍ୟ ରାତି ଅନିଦ୍ରା ହୋଇ ଦିନ ରାତି ଏକ କରୁଛନ୍ତି, କେତେ କଷ୍ଟ ଅନୁଭବ ହେଉଛି? ଦେଖନ୍ତୁ ଯେହେତୁ ଅର୍ଡର ରଖିଛୁ ବାଧ୍ୟ ହେଇକି କରିବାକୁ ପଡ଼ିବ, ଯେହେତୁ ଶେଷ ପର୍ଯ୍ୟାୟର କାମ ଆଉ ପାଖାପାଖି 3-4 ଦିନ ପାଖାପାଖି ଲାଗିଯିବ, ପାଖାପାଖି ମୂର୍ତ୍ତି ଗୋଟେ ଦିନ ଥିବ ଛିଡ଼ିବାକୁ ପଡ଼ିବ କାମ, ଏଇନା ବହୁତ କଷ୍ଟ କରିବାକୁ ପଡ଼ୁଛି, ଭୋର ହେଇଯାଉଛି ପାଖାପାଖି, ମାନେ ଭୋର କହିଲା ବେଳେ 5ଟା 6ଟା ହେଇଯାଉଛି, ଟିକେ 2 ଘଣ୍ଟା ପୁଣି ରେଷ୍ଟ ନେଇ ପୁଣି କାମ କରିବାକୁ ପଡ଼ୁଛି, ବହୁତ ଟିକେ କଷ୍ଟ ହେଉଛି ଲାଷ୍ଟ ଟାଇମ୍ଟା। ଆଉ ଗଣେଶ ପୂଜାରେ ଆଜ୍ଞା ଜଟଣୀର ଗଣେଶ ପୂଜାର ମାଲ
ଏକ ଭିନ୍ନ ନିଆରା ପରମ୍ପରା ସହିତ ଏକ ଭିନ୍ନ ନିଆରା ରୁଚିକର ମଧ୍ୟ ଢଙ୍ଗ ଦେଇଥାଏ। କିନ୍ତୁ ଆମେ ଯେତେ ଜାଗା ଆଜ୍ଞା ମୂର୍ତ୍ତି ବୁଲିଲୁ, କେଉଁଠି ଆଜ୍ଞା କଲରିଂ କାମ ସରିନି, ସବୁଠି ଚାଲିଛି। କିନ୍ତୁ ଏଇଠି ଗୋଟେଟି ଆଜି ଏଣ୍ଟ୍ରି କରୁ କରୁ ଦେଖିଲୁ ପୁରା ମୂର୍ତ୍ତି ମନମୁଗ୍ଧ ହେଇଗଲା। ମୁଁ ଆଗ ତ 4-5 ଟ୍ରିପ୍ ଆଗ ବୁଲିଲି, ଦେଖିଲି କେମିତି ହେଇଛି ବୋଲି। ଅତ୍ୟନ୍ତ ଭାଇ, ଏ ବର୍ଷ ଆପଣଙ୍କ କାରିଗର ଆସିନି, କିନ୍ତୁ ପ୍ରାୟ 70ରୁ ଉର୍ଦ୍ଧ୍ୱ ମୂର୍ତ୍ତି ଆପଣ କରୁଛନ୍ତି, ଆପଣଙ୍କ ବାବାଙ୍କ ସହିତ ମିଶି ଆପଣ ଦୁଇ ଭାଇ ମିଶିକି କରୁଛନ୍ତି। ପୁଣି ସବୁଠୁ ବହୁତ ବଡ଼ିଆ କଥା ହେଲା, ସବୁ ଏକ୍ସେସ୍ 12 ଫୁଟ, 10 ଫୁଟ 12 ଫୁଟ ଏବଭ୍, କଲରିଂ ବି ସରିଲାଣି। ମାନେ ଆମେ କ୍ରିକେଟ୍ ମ୍ୟାଚ୍ ଦେଖିଥାଉ, ସବୁ ସର୍ବଦା କୁହାଯାଏ ସଚିନ ତେନ୍ଦୁଲକର ଆଉ ବୀରେନ୍ଦ୍ର ସେବାଗ ଆଉଟ୍ ହେଇଗଲା ମାନେ ଇଣ୍ଡିଆ ମ୍ୟାଚ୍ ହାରିଗଲା, କିନ୍ତୁ ଏଠି ଓଲଟା ଆଜ୍ଞା। ଆଗେ କାରିଗର ଯିଏ ଆସନ୍ତି ସେ ବର୍ଷ ଆସିପାରୁନାହାନ୍ତି ଶାରୀରିକ ଅସୁସ୍ଥତା, ତ ସେମାନେ ନିଶ୍ଚୟ କାମ ଭିଡ଼ିକି ଅନ୍ତିମ ପର୍ଯ୍ୟାୟରେ ଲଗେଇ ଦେଇଛନ୍ତି, ଇଣ୍ଡିଆ ଟିମ୍ ଜିତି ଯାଇଛି, କ'ଣ କହିବେ? ଦେଖନ୍ତୁ, ଆମେ ପାଖାପାଖି 6 ଜଣ କାମ କରୁ, ସେଥିରେ ଆମର ଯିଏ କାରିଗର କଲିକତାରେ ଅଛନ୍ତି ସେ ଜଣେ ମିସ୍ତ୍ରୀ, ମୁଁ ବି ଜଣେ ମିସ୍ତ୍ରୀ, ମୋ ବାପା ଜଣେ ମିସ୍ତ୍ରୀ, ଆଉ 2-3 ଜଣ ମାନେ ପାଖାପାଖି ହେଲ୍ପର ବି କିଛି କିଛି କାମ ଜାଣିଛନ୍ତି। ଯେହେତୁ ଗୋଟେ ମିସ୍ତ୍ରୀ ଆସିଲେନି, ଆଉ ତ ଆମେ ହାର ମାନିଲେ ହବନି ନା, ତଥାପି ଆମେ କାମ ଏ ବର୍ଷ ମାସେ ଆଗୁଆ କରିଥିଲୁ, ଦେଖିଲୁ ଯେ ମୂର୍ତ୍ତି କମିଗଲେ ତ ଲୋକ ଛାଡ଼ୁନାହାନ୍ତି, ଲୋକ ଆସିକି ଘରେ ବସନ୍ତି, ଭାଇ ଆର ବର୍ଷ ନେଇଥିଲୁ ମାନେ ଏ ବର୍ଷ ନେବାକୁ ବାଧ୍ୟ, ତେଣୁକରି ମାସେ ଆଗୁଆ କାମ କରିଥିଲୁ, ଯାହାଫଳରେ କି ଆମ ମୂର୍ତ୍ତି କମିନି, ଯେତିକି ହବା କଥା ହେଇଛି ବରଂ ଏ ବର୍ଷ ଆଗୁଆ ଟିକେ ଫିନିସିଂ ହେଇଛି, ଭଲ ଫିନିସିଂ ବି ହେଇଛି। ତେଣୁକରି ଯଦି ମିସ୍ତ୍ରୀ ଆସିଥାନ୍ତେ ଏ ବର୍ଷ ଆଉ 20-30 ମୂର୍ତ୍ତି ଅଧିକା ସିଓର ହେଇଥାନ୍ତା। ଆଉ କିଛିଟା ଜିନିଷ ଦେଖାଯାଉଛି, ଆମ ସବସ୍କ୍ରାଇବର ବନ୍ଧୁମାନେ ମଧ୍ୟ କହୁଛନ୍ତି ନମ୍ବର ଦିଆହଉଛି, ତଥାପି ସେମାନେ ଏଇଟା ଟିକେ ଭିତର ଆଡ଼ିକୁ ରହିଯାଉଛି ବୋଲି ବାଟ ପାଉନାହାନ୍ତି, ତ ସେମାନଙ୍କୁ କେମିତି ଗାଇଡ଼ାନ୍ସ କରିବେ ଯେ ଯେଉଁମାନେ ମୂର୍ତ୍ତି ନେବାକୁ ଇଚ୍ଛୁକ ଅଛନ୍ତି ଆମ ଚ୍ୟାନେଲ ଦ୍ୱାରା ଆପଣଙ୍କର କାରୁକାର୍ଯ୍ୟ ଦେଖୁଛନ୍ତି, ସେମାନଙ୍କୁ କେମିତି ଆଡ୍ରେସ୍ ଦେବେ ଯେ ଆପଣ ଏଇ ଲୋକେସନକୁ ଆସନ୍ତୁ, ଏଇ ନମ୍ବର କଣ୍ଟାକ୍ଟ କରିକି ଏଇଠି ଆସିକି ପହଞ୍ଚନ୍ତୁ। ଦେଖନ୍ତୁ, ଯେକୌଣସି ବିଜନେସ୍ କରିବାକୁ ହେଲେ ପବ୍ଲିସିଟି ଦରକାର, ମାନେ ବାଟ ମୁହଁଟା ହେଉଛି ମେନ୍ ରୋଡ଼ର କରଟା ହେଉଛି ପବ୍ଲିସିଟି। ଯେହେତୁ କୁଦିଆରେ ଯେଉଁମାନେ ଆସୁଛନ୍ତି ସେମାନେ ଦେଖିଲେ କ'ଣ ହରିହର କ୍ଲବ୍ରେ ଗୋଟେ ଜାଗାରେ କାମ ହେଉଛି, ଏଇଟା ଯେହେତୁ ଗୋଟେ କନ୍ଦି ରହିଯାଉଛି, ଏଇଟା ମାନେ ପ୍ରଥମରୁ ଗୋଟେ ମେଡିକାଲ ଥିଲା, ପ୍ରାଇଭେଟ୍ ମେଡିକାଲ ଯେଉଁଟାକି ଆମର ନା ସ୍କୁଲକୁ କନ୍ଭର୍ଟ ହେଇଯାଏ, ସେଇଟା ତାର ବାଁ ପଟେ ଆମର ଏଇଟା ମାନେ ଗଳିଟା ମାନେ ପେଟ୍ରୋଲ ଟାଙ୍କି ପୂର୍ବରୁ ମାନେ ଏଇଟା ବାଁ ପଟେ ଗଳିଟା ପଡ଼ୁଛି। ଏଇଟା ଯେହେତୁ ଟିକେ ଅନ୍ଧାରିଆ ରହୁଛି, ଦିନବେଳା ବି ଲୋକ ଜାଣିପାରୁନାହାନ୍ତି, ଅବଶ୍ୟ ବୋର୍ଡ ଆମର ମରା ହେଉଛି, ତଥାପି ଲୋକ ଟିକେ ଜାଣିପାରୁନାହାନ୍ତି, ତେଣୁକରି ପ୍ରାୟ ଭାବୁଛନ୍ତି ଯେ କୁଦିଆରେ ଗୋଟେ ଜାଗାରେ କାମ ହେଉଛି। ମତେ ବି କେତେ ଜଣ ଫୋନ୍ କରୁଛନ୍ତି ମାନେ ୟୁଟ୍ୟୁବ୍ ଚ୍ୟାନେଲରୁ, କିନ୍ତୁ ଭାଇ ଆମେ ଯାଇଥିଲୁ ଯେ କିନ୍ତୁ ଆପଣ ମୁଁ ପାଇଲୁନି ଆପଣଙ୍କୁ, ଅଲଗା ଜାଗାରେ ଦେଖା ହେଲୁ। ମୁଁ କହିଲି ନାହିଁ, କୁଦିଆରେ 2-3 ଜାଗା କାମ ହେଉଛି, ଆମର ହେଉଛି ଏଇ ଜାଗାଟା, ମାନେ ପେଟ୍ରୋଲ ଟାଙ୍କି ପୂର୍ବରୁ ସୁନ୍ଦରାଇ ପେଟ୍ରୋଲ ପମ୍ପ ଯେଉଁ ଅଛି ତା ଗଳିଟା ହେଉଛି, ବାମ୍ପଟ ଗଳିଟା ହେଉଛି ଆମର, ତେଣୁକରି ପ୍ରାୟ ଲୋକ ଟିକେ ଜାଣିପାରୁନାହାନ୍ତି, ଯେହେତୁ ପବ୍ଲିସିଟି ଟିକେ ନାହିଁ ଆଗପଟେ, ଏଇଟା ଭିତରକୁ ରହିଯାଉଛି। ତେଣୁକରି ଆପଣ ଯଦି ବି ଆମ ପାଖକୁ ଆସିବାକୁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆମ ନମ୍ବରକୁ ଫୋନ୍ କରନ୍ତୁ, ନହେଲେ କୁଦିଆରୀ ପେଟ୍ରୋଲ ପମ୍ପ ବାମ ପଟେ ଗୋଟେ ଗଳି ଥିବ, ଦେଖିବେ ଗୋଟେ ଅଣ୍ଡା ଦୋକାନ ସିଧା ଗଳି ଥିବ, ସେଇ ଗଳିରେ ଆସିଲେ ଆମକୁ ସମ୍ପର୍କ କରିପାରିବେ। ନିଶ୍ଚୟ ଆଜିର ବହୁମୂଲ୍ୟ ସମୟରୁ ଭାଇ, ତାଙ୍କର ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଭାଇଙ୍କୁ ପୁନର୍ବାର ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ବହୁତ ଭଲରେ କଟୁ, ଏମିତି ଆପଣଙ୍କର କାରୁକାର୍ଯ୍ୟ ଓଡ଼ିଶାର ସୁନାମ ଧନ୍ୟ ଭାବେ ବିଖ୍ୟାତ ଲାଭ କରୁ, ଏତିକି ଆମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ। ଜୟ ବିଘ୍ନ ଗଣପତି ବାବା ମୋରିଆ।